ବୋହୂ ସହ ଶାରୀରିକ ସମ୍ପର୍କ ରଖିବାକୁ ଉଦ୍ୟମ କରି ବୋହୂକୁ ମାଡ଼ ଶ୍ୱଶୁର ନାଁରେ ଅଭିଯୋଗ। ଦର୍ଶକ ବନ୍ଧୁ, ଏମିତି ଏକ ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା କେଣ୍ଟାଳ ପଞ୍ଚାୟତ ମଲିପୁର ଗାଁରେ। ଏହି ଗାଁର ଶ୍ୱଶୁର ଅନିଲ ସିନ୍ହା ନିଜ ଏକମାତ୍ର ବୋହୂ ସହ ଜୋର ଜବରଦସ୍ତ ମାଡ଼ ମାରି ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ ହୋଇଛି। ଏନେଇ ବୋହୂ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ନିଜ ସ୍ୱାମୀଙ୍କ ଅନୁପସ୍ଥିତିରେ ଏହିଭଳି କାଣ୍ଡ ଶ୍ୱଶୁର କରିଛନ୍ତି ବୋଲି ଅଭିଯୋଗରେ ଦର୍ଶାଇଛନ୍ତି। ଅନେକ ଥର ଶ୍ୱଶୁର ବୋହୂକୁ ଛୋଟ ଛୋଟ କଥାରେ ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରିବା ସହ ମାଡ଼ ମାରୁଥିଲେ। ଆଜି କିନ୍ତୁ ଘଟଣାର ସୀମା ଟପିଗଲା ପରେ ବୋହୂ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ନିଶ୍ଚିନ୍ତକୋଇଲି ପୋଲିସ ଏତଲା ପାଇଲା ପରେ ଘଟଣାର ତଦନ୍ତ କରୁଛନ୍ତି ବୋଲି ସୂଚନା ମିଳିଛି। ସନ୍ତୋଷିନୀ ସିନ୍ହା, କେଣ୍ଟାଳ ମଲିପୁର। କ'ଣ ପାଇଁ ଆଜି ଥାନାକୁ ଆସିଛନ୍ତି? ଶ୍ୱଶୁର ନିର୍ଯାତନା ଦେଲାକୁ ଆସିଛି ଥାନାକୁ। କ'ଣ ନିର୍ଯାତନା ଦେଲେ? ଖରାପ ଗାଲିଗୋଲଚ କରି ଧକ୍କା ଧକ୍କା ମାରିଛନ୍ତି, ସେଥିପାଇଁ ଆସିଛି। ଆଚ୍ଛା, ଇଏ କ'ଣ ଆଜି ପ୍ରଥମ ଥର କଲେ ନା ଆଗରୁ କଲେ? ନା, ଆଗରୁ 6 ଥର କରିଛନ୍ତି। ଆଚ୍ଛା, କ'ଣ ଏବେ ତୁମେ ଚାହୁଁଛ? ତାଙ୍କୁ ଆରେଷ୍ଟ ହେବା ପାଇଁ ମୁଁ ଚାହୁଁଛି। ଆଚ୍ଛା, କିନ୍ତୁ ଏ ଥାନାବାଲା ମାନେ ଶୁଣୁନାହାନ୍ତି, କମ୍ପ୍ରମାଇଜ୍ କରିବା ପାଇଁ କହୁଛନ୍ତି। ଏ ଶ୍ୱଶୁର ଯେଉଁ ନିର୍ଯାତନା ତୁମକୁ ଦେଲେ, କିଭଳିଆ ନିର୍ଯାତନା ସେଟା? ଧକ୍କା ଧୁକି ମାରୁଛନ୍ତି, କହୁଛନ୍ତି ମୋ କଥାରେ ରାଜି ନ ହେଲେ କିରୋସିନି ପକାଇ ନିଆଁ ଲଗାଇଦେବି। କିଭଳିଆ କଥା ତାଙ୍କର କହୁଛନ୍ତି ରାଜି ହେବା ପାଇଁ? ମାନେ ଖରାପ ଅସରେ କହୁଛନ୍ତି ଆଉ। ଆଚ୍ଛା, ସେଟା କହିପାରିବିନି, ମୁଁ ତାଙ୍କ ଝିଅ, ସେ ବି କଥା କହିପାରିବିନି। ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି? ମୁଁ ଚାହୁଁଛି ତାଙ୍କୁ ଆରେଷ୍ଟ କରିବା ପାଇଁ। ତୁମ ନାଁ କ'ଣ? ଗୋପାଳ ସିନ୍ହା। କ'ଣ ପାଇଁ ଆଜି ଥାନାକୁ ସ୍ତ୍ରୀକି ଧରିକି ଆସିଥିଲ? ଥାନାକୁ ସାର୍, ବାପା ଏମିତି ବାସାବାସା ଖରାପ କଲେ। କ'ଣ କଲେ? ଝଗଡ଼ା ମାଡ଼ପିଟି କରୁଛନ୍ତି। ତା ସହିତ? ସ୍ତ୍ରୀ ସହିତ। ଖାଲି ମାଡ଼ପିଟି ନା ଆଉ କିଛି? ଝଗଡ଼ା ବି କୋଳି ଭାଷା, ଏଇ ବଢ଼ିଆ ଭାଷା ସାହିଲକୁ ବି ଶୁଣିଲେ ବହୁତ ଖରାପ ହେବ। ତୁମ ସ୍ତ୍ରୀ ଗୋଟେ ଅଭିଯୋଗ ଥାନାରେ ଯାହା ଦେଇଛନ୍ତି, ସେଥିରେ ଲେଖିଛନ୍ତି ଖରାପ ବ୍ୟବହାର କରିବା ପାଇଁ? ଖରାପ ବ୍ୟବହାର ବହୁତ କରିବେନି। ବହୁତ ଖରାପ ବ୍ୟବହାର, କେଉଁ ଟାଇପ୍ର? ଧୋକା ଧୋକି ମାରିକି ନାହିଁ। ତାଙ୍କ ସହିତ କିଛି କୁକର୍ମ କରିବା ପାଇଁ ତୁମ ବାପା ଚେଷ୍ଟା କରିଛନ୍ତି, ସେ ବାବଦରେ କ'ଣ କହିବ? ସେ ବାବଦରେ କ'ଣ କହିବେ ସାର୍? ସେଭଳିଆ ତ କରିଛନ୍ତି ଆଉ। କରିଛନ୍ତି? ହଁ। ଆଜି ପ୍ରଥମ ଥର କଲେ ନା ଆଗରୁ ଏମିତି ହେଇଛି? ଆଗରୁ ବି ସାର୍ ଏମିତି ବହୁତ ଥର ଝଗଡ଼ା ହେଇଛି। ଝଗଡ଼ା ହେଇଛି ନା? ଏଭଳିଆ ଯେଉଁ କର୍ମ କରିବାକୁ ସେ ଆଜି ଏଇଟା ଆଜି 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 କ'ଣ ତୁମେ ସମୟ ହିସାବରେ ଚାହୁଁଛ? ତାଙ୍କୁ ଆରେଷ୍ଟ କର। ପୋଲିସ ପାଖରେ ଅଭିଯୋଗ କଲ, ପୋଲିସ କ'ଣ କହିଲା? ପୋଲିସ କହୁଛନ୍ତି ପରଦିନ ଆସନ୍ତୁ, ପରଦିନ ଆସନ୍ତୁ। କଟକ ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନ ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍, ଓଡ଼ିଶା।